ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ଭୁବନେଶ୍ୱରବାସୀଙ୍କୁ ମୁଁ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଆପଣଙ୍କ ଗଣମାଧ୍ୟମ ଜରିଆରେ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଭୁବନେଶ୍ୱରର 75 ବର୍ଷର ଯାତ୍ରା, ମନ୍ଦିର ମାଳିନୀ ସହର, ଏ ସହରର ଇତିହାସ ଏତେ ଗୌରବମୟ ଥିଲା। ଇଏ ଖାରବେଳଙ୍କ ମାଟି, ଏ ମାଟି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ଏ ମାଟି ହେଉଛି ସର୍ବଧର୍ମର ସମନ୍ୱୟ। ଏ ମାଟିରେ ଦେଖିବେ ପଥରର ଯେଉଁ ଚିତ୍ର ମଧ୍ୟ କଥା କୁହେ, ସେଇ ମାଟିରେ ଜନ୍ମ ହୋଇକି ସେଇ ମାଟିରେ ବଡ଼ ହୋଇକି ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଜି ସେହି ସହର ଅତ୍ୟାଧୁନିକତାର ସ୍ପର୍ଶରେ ଆଗକୁ ଯାଇଛି, ସ୍ମାର୍ଟ ସିଟି ନମ୍ବର 1 ହୋଇଛି। ଆଉ ଯଦି ଦେଖିବେ ଇଏ ସ୍ପୋର୍ଟସ୍ ହବ୍ ହେଇଛି, ଇଏ ହେଉଛି ପ୍ରଥମ ସହର ଯିଏକି ୱାର୍ଲଡ଼ କପ୍ ହକିକୁ 2-2 ଥର ସୁନ୍ଦର ଭାବରେ ହୋଷ୍ଟ କରିଛି। ଏହା ମେକ୍ ଇନ୍ ଓଡ଼ିଶାର ଯେଉଁ ନିବେଶକମାନଙ୍କରେ ପ୍ରଥମ ପସନ୍ଦ ହେଇଛି। ଆଉ ତା ଛଡ଼ା ଆପଣ ଯଦି ଦେଖିବେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉଦାହରଣ ସୃଷ୍ଟି କରିଛି, ଇନଫ୍ରାଷ୍ଟ୍ରକ୍ଚର୍ ଆଗକୁ ଯାଇଛି। ତଥାପି ଆପଣ ଯଦି ଦେଖିବେ ଇଏ ହେଉଛି ଏକ କୋଷ୍ଟାଲ ସହର। ୟେସ୍, ଆପଣ ଯେଉଁ କଥା କହୁଛନ୍ତି, ଆମକୁ ଏ ସହରକୁ ଆହୁରି ଆଗକୁ ନେବାର ଅଛି। ଏ ସହରକୁ ଆହୁରି ଇନକ୍ଲୁସିଭ୍ ଆଉ ସଷ୍ଟେନେବୁଲ୍ କରିବାର ଅଛି, ଇକ୍ୱିଟେବୁଲ୍ କରିବାର ଅଛି।